ହ୍ୟାଲୋ, ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ମୁଁ ଦେବସ୍ମିତା welcome କରୁଛି ଆଜି ଏକ ସୁନ୍ଦର ବ୍ଲଗ୍କୁ। ଆଜି ଏକ ସୁନ୍ଦର ବ୍ଲଗ୍ରେ ମୁଁ ଗୋଟେ ଜାଗାକୁ ଯିବାକୁ ଯାଉଛି। ସେ ଜାଗାଟା କେଉଁଠି ଯିବାକୁ ଚାହୁଁଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଚାହୁଁଛି ଭିଡ଼ିଓ ମାଧ୍ୟମରେ। ତେଣୁ ଆପଣ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିବେ ମୁଁ କେଉଁ ଜାଗାକୁ ଯାଉଛି। ଏଠି ମୁଁ ଯାଉଛି ବସ୍ରେ କି ବାଇକ୍ରୁ ନୁହଁ, ମୁଁ ହେଉଛି ଟ୍ରେନ୍ରେ ସଫର କରୁଛି ସେ ଜାଗାକୁ। ତ ଟ୍ରେନ୍ରେ ଯାଇକି ମୁଁ ଦେଖାଉଛି ମୁଁ କେଉଁ ଜାଗାକୁ ଯାଉଛି ଆପଣମାନଙ୍କୁ। ତ ମୋ ସାଙ୍ଗରେ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ଏଠି ମୁଁ ଯେଉଁ ଟ୍ରେନ୍ରେ ଯାଉଥିଲି, ତ ସେଥିରେ ଯେହେତୁ ମୁଁ ଏକ୍ସପ୍ରେସ୍ ନୁହେଁ, ଲୋକାଲ୍ରେ ଯାଉଥିଲି, ତ ଟିକେ ମଝିର ଟାଇମ୍ ସେ ନେଇଯାଇଥିଲା। ତ ସେତେବେଳେ ଆଉ ଗୋଟେ ଟ୍ରେନ୍ ପାସ୍ କରୁଥିଲା। ଏଠି ହେଉଛି ଗୋଟେ ସୁନ୍ଦର ଭ୍ୟୁ, ଗୋଟେ ପାହାଡ଼ର ଗୋଟେ ସୁନ୍ଦର ଭ୍ୟୁ, ଯେଉଁଟାକି ମୁଁ ଭାବିଲି କିଛି ସୁଟ୍ କରିନେଇଥିବି କ୍ୟାମେରାରେ। ତ ମୋତେ ବହୁତ ଭଲ ଲାଗିଥିଲା ସେଠି। ଦେଖନ୍ତୁ କେତେ ସୁନ୍ଦର ଜାଗା। ବହୁତ ଭଲ ଲାଗେ ଯେତେବେଳେ ଟ୍ରେନ୍ରେ ଝରକା ପାଖରେ ବସିଥାଉ। ଏକଦମ ସୁନ୍ଦର ମାନେ ଗଛ ଗଛପତ୍ର ଥାଏ, ବହୁତ ସୁନ୍ଦର ପବନ ଦିଏ। ତ ଏଇ ଯିବା ଭିତରେ ମୋର ଟ୍ରେନ୍ ଥିଲା 3:30ର। ତ ଦ୍ୱିପହର 3:30 ଥିଲା। ତ 3:30ରୁ ମୋର 7ଟା ଥିଲା ମୋ ଜାଗାରେ, ମାନେ ଲକ୍ଷ୍ୟସ୍ଥଳରେ ଜାଗାରେ ଯାଇ ପହଞ୍ଚିବାକୁ। ତ ତା ଭିତରେ ସୂର୍ଯ୍ୟ ଅସ୍ତ ହେଇଯାଇଥିଲେ, ସନ୍ଧ୍ୟା ହେଇଯାଇଥିଲା। ତ ଫାଇନାଲ୍ ମୁଁ ଯାଇକି ମୋ ଷ୍ଟେସନରେ, ନେକ୍ସଟ ଷ୍ଟେସନରେ ଯାଇ ପହଞ୍ଚି ଯାଇଥିଲି, ଯେଉଁଠି ମୋର ଓହ୍ଲେଇବାର ଥିଲା। ଏଇଟା ହେଉଛି ସେଇ ଷ୍ଟେସନ। କେଉଁଠି ଏଇଟା ହେଉଛି? କଟକ। ତ କଟକ ଷ୍ଟେସନରେ ଆମେ ଯାଇକି ପହଞ୍ଚି ଯାଇଥିଲୁ। ଯେହେତୁ କଟକରେ ଆମର ଓହ୍ଲେଇବାର ଥିଲା, ମୁଁ ଫାଇନାଲ୍ ଯେମିତି କହିଥିଲି, ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ ମୁଁ କେଉଁ ଜାଗାକୁ ଯାଉଛି, ଆପଣ ଜାଣିପାରିବେ। ତେଣୁ ଆପଣଙ୍କୁ ବି ଭିଡ଼ିଓ ମାଧ୍ୟମରେ ମୁଁ ଦେଖିଦେଇଛି ମୁଁ କଟକ ଯାଇ ପହଞ୍ଚିଗଲି। ତ ବହୁତ ସନ୍ଧ୍ୟା ବି ହେଇଥିଲା, କାରଣ 7ଟା ବେଳେ ଆମର ଟ୍ରେନ୍ ସେଠି ପହଞ୍ଚିବାର ଥିଲା ଷ୍ଟେସନରେ। ଏଇଟା ହେଉଛି କଟକ ଷ୍ଟେସନର ନ୍ୟୁ ଲୁକ୍ଟା, କାରଣ ଆଗ ଯେଉଁ ଷ୍ଟେସନରେ ଯେମିତି ଥିଲା, ତ ଲୁକ୍ ବହୁତ ଚେଞ୍ଜ ହେଇଯାଇଛି। ତେଣୁ ଫାଇନାଲି ଆମେ ଯାଇକି ଷ୍ଟେସନରେ ପହଞ୍ଚିଗଲୁ। ଷ୍ଟେସନ ପହଞ୍ଚିଗଲେ, ସେଠି ମୋ ପିଇସି ଭିଡ଼ିଓ ସୁଟ୍ କରୁଥିଲା। ଏଠି ମୋ ପିଇସି ପୁଅ, ଯେମିତି ମୋ ଭାଇ ଆଉ ମୋ ଝିଅ, ତାଙ୍କୁ ଧରିକି ମୁଁ ନେଇକି ଯାଉଥିଲି। ଏଠି ତଳକୁ ଯାଇକି ଫାଇନାଲି ଆମେ ଗେଟ୍ ପାଖରେ ପହଞ୍ଚିଗଲୁ। ସେଠି ପହଞ୍ଚିଲା ପରେ ଝିଅର ବାବା ଆସିକି, ଖୁସିର ବାବା ଆସିକି ପହଞ୍ଚି ଯାଇଥିଲା ଆମକୁ ନେବା ପାଇଁ ରୁମ୍କୁ। ତେଣୁ ଆମେ ଖୁସିର ବାବା ସହିତ ଆମେ ପଳେଇଥିଲୁ ରୁମ୍କୁ। ଫାଇନାଲି ଆମେ ଏବେ ଯିବି ରୁମ୍କୁ ଯିବୁ, ତ ସେ ଭାଇ ମାନେ ମାମୁଁ ଭାଣିଜୀ ଦୁଇ ଜଣ ଯାଇକି ବସିଗଲେଣି ବାଇକ୍ରେ। ଏଠି ମୁଁ ଯାଇକି ବି ତାଙ୍କ ସାଙ୍ଗରେ ପଳେଇଥିଲି, କାହିଁକିନା ପିଇସି ପଛରେ ଯାଇଥିଲେ। ଏଠି ଯାଇକି ରୁମ୍ରେ ପହଞ୍ଚିଲା ବେଳକୁ ଦେଖନ୍ତୁ କେତେ ଅନ୍ଧାର ହେଇଯାଇଛି। ତ ସନ୍ଧ୍ୟାବେଳ ଟାଇମ୍ରେ ତ କିଛି ତ ମନ ହୁଏ ଖାଇବା ପାଇଁ। ତେଣୁ ଯେହେତୁ ସନ୍ଧ୍ୟାବେଳେ ଯାଇକି ଆମେ ପହଞ୍ଚିଥିଲୁ, ଟିଫିନ୍ କିଛି କରିନଥିଲୁ, ସେଥିପାଇଁ ଖୁସିର ବାବା ସନ୍ଧ୍ୟାବେଳେ ଖାଇବା ପାଇଁ ଟିଫିନ୍ ଆସିଥିଲେ। ଆଉ ଟିଫିନ୍ର କ'ଣ ଆସିଥିବେ, ଆପଣ ତ ନିହାତି ଜାଣିପାରିବେ, କାହିଁକିନା ସନ୍ଧ୍ୟା ଟାଇମ୍ର ଟିଫିନ୍ଟା ଟିକେ ପସନ୍ଦ ହୁଏ ତେଲ ଭାଜି ଖାଇବା ପାଇଁ। ତେଣୁ ସେଥିପାଇଁ ସେ ନେଇଯାଇଥିଲେ କିଛି ବରା ଆଉ କିଛି ସିଙ୍ଗଡ଼ା ଆଉ କିଛି ତରକାରୀ। ତ ତାକୁ ଛୁଆ ଖାଇ ଦେଇଥିଲେ। ଆମେ ପିଇସି ଝିଆରୀ ଦୁଇ ଜଣ ବସି ଯାଇଥିଲୁ ଖାଇବା ପାଇଁ। ବରାକୁ ସବୁ ସେ ମଟର ଘୁଗୁନିରେ ବୁଡ଼େଇ ବୁଡ଼େଇ ପୁରା ମନ ଶାନ୍ତି କରିକି ଆମେ ପିଇସି ଝିଆରୀ ଦୁଇ ଜଣ ଖାଇ ଦେଇଥିଲୁ। କାହିଁକିନା ଖାଇସାରିଲା ପରେ ଆମ ରାତିର ଡିନର୍ରେ ବି ପୁଣି ରୋଷେଇ ହେବାର ଥିଲା। ଡିନର୍ରେ ଆଳୁ ମୁଁ ଭାଜୁଛି, ତ ଆପଣ ଜାଣିପାରୁଥିବେ ଏଡ଼େ ବଡ଼ ବଡ଼ ସାଇଜ୍ ଆଳୁ କାଟି ତାମାନେ କ'ଣ ବନେଇବି। ତ ଫାଇନାଲି ଆପଣ ଦେଖିପାରନ୍ତୁ, ମୁଁ ଚିକେନ୍ ବନେଇବି। ତେଣୁ ମୁଁ ଚିକେନ୍ ବନେଇବା ପାଇଁ ଏଠି ଆଳୁ ମୁକୁ କାଟିକି ମୁଁ ଭାଜି ନେଉଛି। ଏଠି କୁଚ କୁଚ କରି ଆଳୁ ରଖିଛି ଏଥିପାଇଁ, କାହିଁକିନା ମୋ ପିଇସି ସେ ରବିବାର ଦିନ ଆମିଷ ଖାଏନି। ତ ତା ପାଇଁ ଯେଉଁ ଅଣା ହେଇଥିଲା ମଟର ତରକାରୀ, ସେଇଥିରୁ କିଛି ଥିଲା। ଆଉ ଏ କହିଥିଲା ପ୍ଲେନ୍ ଆଳୁ ଭାଜିଦେ, ମୁଁ ସେଇଆକୁ ଲଗେଇକି ଖାଇଦେବି, ତୁ ଆଉ ଏତେ ହଇରାଣ ହଅନା, କାହିଁକିନା ଯେଉଁ 3.5 ଘଣ୍ଟା ସଫରରେ ଯେଉଁ ଆସିକି ବିରକ୍ତ ଲାଗିବ ରୋଷେଇ କରିବା, ତେଣୁ ତୁ ଚିକେନ୍ କରିଦେ, ତୁମେ ସବୁ ଖାଇଦେବ, ମୁଁ ସେଇଆକୁ ଲଗେଇ ଖାଇଦେବି। ତେଣୁ ମୁଁ ଆଳୁ ଭାଜି ଦେଇଥିଲି। ଏଠି ଚିକେନ୍ ବି ମୁଁ ଧୋଇକି ରଖିଦେଇଥିଲି ତାକୁ ରାନ୍ଧିବା ପାଇଁ। ଏପଟରେ ମୁଁ ବି ଭାତ ବସେଇ ଦେଇଥିଲି, କାହିଁକିନା ଗରମ ଭାତର ସାଙ୍ଗରେ ଚିକେନ୍ ଖାଇବା। ତେଣୁ ସଣ୍ଡେରେ ତ ଚିକେନ୍, ତ ଆମିଷ ଯେଉଁମାନେ ଖାଉଛନ୍ତି, ତ ସେମାନେ ତ ନିହାତି ଖୋଜିବେ। ତେଣୁ ଏଠି ମୁଁ ଚିକେନ୍ ପାଇଁ ମସଲା କଷି ନେଇଥିଲି। ତ ଫାଇନାଲି ଚିକେନ୍ ଯେଉଁ ଧୁଆ ଚିକେନ୍ ରଖିଥିଲି, ତାକୁ ମୁଁ ମସଲାରେ ଦେଇ ଦେଇକି ଭଲସେ ତାକୁ ମୁଁ କଷି ଦେଇଥିଲି, ମାନେ ଚିକେନ୍ ବନେଇ ଦେଇଥିଲି। ଯେମିତିକି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି ମୁଁ କେମିତି କ'ଣ ଚିକେନ୍ ବି ରୋଷେଇ କରୁଥିଲି। ତ ଯାଇକି ପହଞ୍ଚିଲା ପରେ ମୁଁ ମୋର ଯାହା ବି ହେଲେ, ଯେଉଁଠିକି ଯାଉ, ସ୍ତ୍ରୀ ଲୋକ ଯେଉଁଠିକି ବି ଯାଆନ୍ତୁ, ତାଙ୍କୁ ରୋଷେଇ ତ ଛାଡ଼ିବନି। ତେଣୁ ମୁଁ ଯାଇ ପହଞ୍ଚି ଯାଇଥିଲି। ପହଞ୍ଚି ଯାଇକି ମୁଁ ମୋର କାର୍ଯ୍ୟକ୍ରମରେ ରାତିରେ କ'ଣ ଖାଇବା ପାଇଁ କାର୍ଯ୍ୟକ୍ରମ ଲାଗିଯାଇଥିଲି। ଏଠି ଫାଇନାଲ୍ ଚିକେନ୍ କଷା ମୋର ରେଡ଼ି ହେଇଯାଇଛି। ଦେଖନ୍ତୁ, ଚିକେନ୍ ଯେତେବେଳେ ମସଲା ଆଉ ତେଲ ଯଦି ନ ଛାଡ଼ିବ, ସେତେବେଳେ ଚିକେନ୍ ବି ରେଡ଼ି ନୁହଁ। ତ ଫାଇନାଲି ଚିକେନ୍ର ଲୁକ୍ ଦେଖନ୍ତୁ, ଚିକେନ୍ ରେଡ଼ି। ଭାତ ଚିକେନ୍ ରେଡ଼ି ହେଇଥିଲା। ମୁଁ ଆମେ ରାତିରେ ଡିନର୍ ବି କରିନେଇଥିଲୁ। ତେଣୁ ମୋର ଏଇ ଭିଡ଼ିଓଟି ଆପଣଙ୍କୁ, ବ୍ଲଗ୍ଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଯେଉଁମାନେ କଟକରୁ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓଟି ଦେଖିକି କମେଣ୍ଟ ଗୋଟେ କରିଦେବେ। ରହିଲି, ଜୟ ଶ୍ରୀ ଜଗନ୍ନାଥ।